ଶ୍ରୀ ଜଗନ୍ନାଥ ମନ୍ଦିରରେ ଯେଉଁ 22 ପାହାଚ ଅଛି, ସେଥିରେ କେଉଁ ପାହାଚରେ ଗୋଡ଼ ରଖିଲେ ସବୁ ପୁଣ୍ୟର କ୍ଷୟ ଘଟିଥାଏ? କେଉଁ 22 ଜଣ ଦେବାଦେବୀ ଏହି 22 ପାହାଚରେ ଅଛନ୍ତି? କ'ଣ ରହିଛି 22 ପାହାଚର ମହତ୍ତ୍ୱ? ନମସ୍କାର ବନ୍ଧୁଗଣ, ମୁଁ ରାଧା, ରାଧିକା ମୋଟିଭେସନାଲ୍ ଷ୍ଟୋରି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା ଆସନ୍ତୁ ଶ୍ରୀମନ୍ଦିରର ଯେଉଁ 22 ପାହାଚ ରହିଛି ତାହାର ମହତ୍ତ୍ୱ ବିଷୟରେ। ଏହି 22 ପାହାଚ ନିର୍ମାଣର ବହୁତ କିମ୍ବଦନ୍ତୀ ରହିଛି। ଏହି ପାହାଚର ଧୂଳିକୁ ମୁଣ୍ଡରେ ମାରିଲେ ସବୁ ପାପର କ୍ଷୟ ହୋଇଥାଏ। ତେବେ ଆସନ୍ତୁ ଜାଣିବା ଏହି 22 ପାହାଚର ସମ୍ପୂର୍ଣ୍ଣ ତଥ୍ୟ କ'ଣ ରହିଛି। ସେଇଥିପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଶ୍ରୀ ଜଗନ୍ନାଥ ରଥଯାତ୍ରାରେ ଗୁଣ୍ଡିଚା ମନ୍ଦିରକୁ ଗଲାବେଳେ ଏହି 22 ପାହାଚ ଦେଇ ଯାଇଥାନ୍ତି। ତାଙ୍କର ଚରଣ ସ୍ପର୍ଶ କରିବା ପାଇଁ ଏଠାରେ 22 ଜଣ ଚଣ୍ଡୀ ମାତା ରୂପାନ୍ତରିତ ହୋଇ ରହିଛନ୍ତି। ଏହାର ଏକ ପୌରାଣିକ କାହାଣୀ ମଧ୍ୟ ରହିଛି। ଥରେ ଜଣେ ରାଜା ଥିଲେ, ତାଙ୍କର ନାମ ହେଉଛି ଭାନୁଦେବ। ତାଙ୍କର କୌଣସି ସନ୍ତାନ ନଥିଲା। ସେ କ'ଣ କଲେ, ପ୍ରଭୁ ଜମ୍ବେଶ୍ୱରଙ୍କୁ ଧ୍ୟାନ କରି ଏକ ପୁତ୍ର ସନ୍ତାନର ପ୍ରାପ୍ତ କରିଥିଲେ। କିନ୍ତୁ ତଥାପି ସେ ବହୁତ ଦୁଃଖରେ ଥିଲେ, କାରଣ ଜ୍ୟୋତିଷମାନେ ତାଙ୍କୁ କହିଥିଲେ ସେଇ ପୁତ୍ରର ଆୟୁଷ ମାତ୍ର 22 ବର୍ଷ। ଏଥିପାଇଁ ସେ ବହୁତ ଚିନ୍ତାରେ ପଡ଼ିଗଲେ। ସେ କ'ଣ କଲେ, ପୁଣି ଜମ୍ବେଶ୍ୱରଙ୍କୁ ଆରାଧନା କରିବାକୁ ଲାଗିଲେ। ଜମ୍ବେଶ୍ୱର ମହାଦେବ ତାଙ୍କୁ ପ୍ରସନ୍ନ ହୋଇ ପୁଣି ଦର୍ଶନ ଦେଇ କହିଲେ, ତୁମେ ଶ୍ରୀମନ୍ଦିରରେ 22ଟି ପାହାଚ ନିର୍ମାଣ କରି ସେଇ 22 ପାହାଚରେ ତୁମ ପୁଅକୁ ଗଡ଼ାଇ ଦିଅ, ଦେଖିବ ସେ ଅଜୟ ହୋଇଯିବ। ଏହା ଶୁଣି ରାଜା ଶ୍ରୀମନ୍ଦିରରେ 22ଟି ପାହାଚ ନିର୍ମାଣ କରି ପୁତ୍ରକୁ ସେଠାରେ ଗଡ଼ାଇ ଦେଲେ। ତାପରେ ସେ ଦୀର୍ଘାୟୁ ହୋଇଗଲା। ସେହିଦିନଠାରୁ ଏହି ମାନ୍ୟତା ଚଳିଆସିଛି। ସମସ୍ତ ପିତାମାତାମାନେ ତାଙ୍କର ସନ୍ତାନମାନଙ୍କୁ ଏହି 22ଟି ପାହାଚରେ ଗଡ଼ାଇଥାନ୍ତି। କୁହାଯାଏ ଏହି ପାହାଚରେ ଗଡ଼ିବା ଦ୍ୱାରା ସନ୍ତାନ ରୋଗମୁକ୍ତ ଓ ଖରାପ ଗ୍ରହର ପ୍ରଭାବରୁ ମୁକ୍ତ ପାଇଥାଏ। ସିଂହଦ୍ୱାରରୁ ମନ୍ଦିରକୁ ଗଲେ ଦ୍ୱିତୀୟ ପାହାଚ ମଝିରେ ଆପଣ ଏକ କଳା ରଙ୍ଗର ମୁଗୁନି ପଥର ପଡ଼ିଥିବାର ଦେଖିବେ। ଏହି ପଥରକୁ ଯମଶିଳା ବୋଲି ମଧ୍ୟ କୁହାଯାଏ। ଏହିଠାରେ ଯମଦୂତମାନେ ରହୁଥିବାର ମାନ୍ୟତା ଅଛି। ଏଠାରେ ପାଦ ରଖିଗଲେ ପୂର୍ବରୁ ଥିବା ସମସ୍ତ ପାପରୁ ଆପଣଙ୍କୁ ମୁକ୍ତି ମିଳିଥାଏ। ମୃତ୍ୟୁ ପରେ ଯମଦଣ୍ଡରୁ ବି ମୁକ୍ତି ମିଳେ। କିନ୍ତୁ ଯଦି ଆପଣ କାଳିଆ ସାଆନ୍ତର ଦର୍ଶନ କରିସାରି ଏହି ପଥର ଉପରେ ଫେରିଲା ବେଳେ ଯଦି ପାଦ ଭୁଲରେ ବି ରଖିଦିଅନ୍ତି, ତାହେଲେ ଆପଣ କାଳିଆକୁ ଦର୍ଶନ କରି ଯେଉଁ ପୁଣ୍ୟ ଅର୍ଜନ କରିଥିବେ ସେଇ ସବୁ ପୁଣ୍ୟ ଯମଦୂତମାନେ ନେଇଯିବେ। ତେଣୁ କେବେ ବି ଦର୍ଶନ ସାରି ଏହି ଦ୍ୱାର ଦେଇ ବାହାରକୁ ଆସନ୍ତୁ ନାହିଁ। ଏହି 22 ପାହାଚର ତୃତୀୟ ପାହାଚରେ ସ୍ୱୟଂ କାଶୀ ବିଶ୍ୱନାଥ ବିରାଜିତ ଅଟନ୍ତି। ଏହାକୁ ନେଇ ମଧ୍ୟ ଏକ ସୁନ୍ଦର କାହାଣୀଟିଏ ଅଛି। ଥରେ ମହାପ୍ରଭୁଙ୍କ ଫୁଲ ଗୁନ୍ଥାଳି ଥରେ କାଶୀରେ ପହଞ୍ଚି କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରିବା ପାଇଁ ବହୁତ ଇଚ୍ଛା ରଖିଲେ। ତେଣୁ ସେ ଶ୍ରୀ ଜଗନ୍ନାଥଙ୍କୁ ଗୁହାରି କଲେ ଯେ ମୋର କିଛି ଟଙ୍କା ଯଦି ଯୋଗାଡ଼ ହେଇଯାଇଥାନ୍ତା, ତାହେଲେ ମୁଁ କାଶୀ ଯାଇ ଗଙ୍ଗା ନଦୀରେ ସ୍ନାନ କରି କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରିପାରିବି। ଏହା ଶୁଣି ଜଗନ୍ନାଥ ତାଙ୍କୁ କହିଲେ, ମୋର 22 ପାହାଚରେ ତୃତୀୟ ନମ୍ବର ପାହାଚରେ ଜଣେ ଜଟାଧାରୀ ବସିଛନ୍ତି। ତୁମେ ଯାଇ ତାଙ୍କୁ ଟଙ୍କା ମାଗ, ସେ ତୁମକୁ ନିଶ୍ଚିତ ଭାବରେ ଦେବେ। ଏହା ଶୁଣି ସେ ତୁରନ୍ତ ସେଠାରୁ 22 ପାହାଚ ଆଡ଼କୁ ଯାଇ ଦେଖିଲେ ତୃତୀୟ ନମ୍ବର ପାହାଚରେ ଜଣେ ଜଟାଧାରୀ ବାବା ବସିଛନ୍ତି। ମନ୍ଦିର ଆଡ଼କୁ ମୁହଁ କରି ସେ ବସିଥିଲେ। ସେ ତାଙ୍କୁ ଟଙ୍କା ମାଗିଲେ, କିନ୍ତୁ ଜଟାଧାରୀ ତାଙ୍କୁ କହିଲେ, ତୁମେ ଯାଇ ଜଗନ୍ନାଥଙ୍କୁ ପଚାର, ମୁଁ ତୃତୀୟ ପାହାଚରୁ ଚତୁର୍ଥ ପାହାଚକୁ କେବେ ଯାଇପାରିବି? ଫୁଲ ଗୁନ୍ଥାଳି ଜଗନ୍ନାଥଙ୍କୁ ଯାଇ ସେଇ କଥା କହିଲେ। ଜଗନ୍ନାଥ କହିଲେ କି ତୁମର ଏତେ ପୁଣ୍ୟ ହୋଇନାହିଁ ଯେ ତୁମେ ଚତୁର୍ଥ ପାହାଚକୁ ଆସିପାରିବ। ଏହା ଶୁଣି ସେହି ଜଟାଧାରୀ ଫୁଲ ଗୁନ୍ଥାଳିକୁ କହିଲେ, ତୁମେ କାଶୀ ଯାଇ ଯେଉଁ କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରିବାକୁ ଚାହୁଁଛ, ମୁଁ ହେଉଛି ସ୍ୱୟଂ ସେହି କାଶୀ ବିଶ୍ୱନାଥ। ତୁମର ଏତେ ପୁଣ୍ୟ ବଳ ଯେ ତୁମେ ପ୍ରତିଦିନ ଜଗନ୍ନାଥଙ୍କୁ ଫୁଲମାଳ ଗୁନ୍ଥି ପ୍ରଭୁଙ୍କୁ ପିନ୍ଧାଉଛ ଓ ପ୍ରତିଦିନ ତାଙ୍କର ଦର୍ଶନ ବି କରୁଛ, କିନ୍ତୁ ମୁଁ ବର୍ଷକୁ ମାତ୍ର ଥରେ ହିଁ ଦର୍ଶନ କରିପାରୁଛି। ସେଇଥିପାଇଁ ତୃତୀୟ ପାହାଚରେ ସେ ଆଜି ବି ବିରାଜମାନ ଅଛନ୍ତି। ତେଣୁ ଏହି ପାହାଚର ବହୁତ ଅଧିକ ମାହାତ୍ମ୍ୟ ବି ଅଛି। କୁହାଯାଏ, ଏଇ 22 ପାହାଚରେ ଗଲାବେଳେ ଭକ୍ତ ତାର 22 ପ୍ରକାରର ଖରାପ ଗୁଣକୁ ତ୍ୟାଗ କରି ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିଥାଏ। ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ ପରେ ଅବଢ଼ା ଖାଇ ନୀଳଚକ୍ରକୁ ଦର୍ଶନ କରି ଏଇ 22 ପାହାଚରେ ଗଡ଼ିଗଲେ ସମସ୍ତ ପାପର କ୍ଷୟ ଘଟିଥାଏ। ଏହି ପାହାଚର ସପ୍ତମ ପାହାଚକୁ ପିତୃପୁରୁଷଙ୍କ ପାହାଚ ବୋଲି ମଧ୍ୟ କୁହାଯାଇଥାଏ। ସପ୍ତମ ପାହାଚରେ ଏକ ଘସା ପଥର ଅଛି, ଯାହାକୁ ପିତୃଶିଳା ବୋଲି ମଧ୍ୟ କୁହାଯାଏ। ଏଠାରେ ଅବଢ଼ା ବା ଅନ୍ନପ୍ରସାଦ ରଖିଲେ ଏହା ସିଧା ପିତୃପୁରୁଷମାନଙ୍କୁ ମିଳିଥାଏ। ସେମାନେ ଖୁସି ହୋଇ ତୃପ୍ତ ବି ହୋଇଥାନ୍ତି। ସେଇଥିପାଇଁ କୁହାଯାଏ, ଅନ୍ଧାରରେ ଆସି ଆଲୁଅରେ ଯାଅ, 22 ପାହାଚରେ ଗୋଡ଼ ଗୋଡ଼ାଉଥାଅ। ସ୍ୱୟଂ ଶ୍ରୀ ଜଗନ୍ନାଥ ମଧ୍ୟ ତାଙ୍କର ପିତାମାତାଙ୍କୁ ଏହିଠାରେ ପିଣ୍ଡଦାନ କରିଥାନ୍ତି। ମାର୍ଗଶିର ମାସର ଶୁକ୍ଳପକ୍ଷରେ ସେ ଯେଉଁ ଯୁଗରେ ଯେଉଁ ଜନ୍ମ ନେଇଛନ୍ତି, ସେହି ସମସ୍ତ ପିତାମାତାଙ୍କୁ ପିଣ୍ଡ ଦେଇଥାନ୍ତି। ମଦନ ମୋହନ, କୌଶଲ୍ୟା ଦଶରଥ, ଦେବକୀ ବସୁଦେବ, ନନ୍ଦ ଯଶୋଦା, ଏପରିକି ଇନ୍ଦ୍ରଦ୍ୟୁମ୍ନ ଓ ରାଣୀ ଗୁଣ୍ଡିଚାକୁ ମଧ୍ୟ ସେ ପିଣ୍ଡଦାନ ଦେଇଥାନ୍ତି। ତେଣୁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହି 22 ପାହାଚର ତଥ୍ୟ କିପରି ଲାଗିଲା କମେଣ୍ଟରେ ମୋତେ ନିଶ୍ଚୟ ଜଣାଇବେ। ଆଉ ଯଦି ଭଲ ଲାଗିଥାଏ, ତାହେଲେ ଗୋଟିଏ ଲାଇକ୍ କରି ସାଙ୍ଗମାନଙ୍କୁ ବି ସେୟାର କରିଦେବେ। ଏହିପରି କିଛି ମହତ୍ତ୍ୱ କାହାଣୀ ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ପୁଣି ଦେଖାହେବ ଏମିତି ଏକ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।